ବାବୁଙ୍କର ମୋର ମନ୍ଦିର ଆସିଥିଲୁ, ଆସିକି ସ୍ନାନବେଦୀ ଉପରେ ଅଭଡ଼ା ନେଇକି ଗଲୁ ଖାଇବା ପାଇଁକିନା। ଖାଇବା ପାଇଁ ବସିଛୁ, ପତ୍ରକୁ ଢଳା ହେଉଛି ଅର୍ଣ୍ଣ। ଆସିକି ଜଣେ ଇସ୍କନ୍ ଧର୍ମ ବାବା କହିଲେ ଯେ ଥୋଡ଼ା ସା ଅର୍ଣ୍ଣ ଦେଇଯିଏ। ମୁଁ କହିଲି ବସନ୍ତୁ ଖାଇକି ଯିବେ ନା? ନାଇଁ ନାଇଁ, ମୁଁ କହିଲି ଥୋଡ଼ା ସା ଅର୍ଣ୍ଣ ଦେଇଯିଏ। ମୁଁ ଅର୍ଣ୍ଣ ଆଉ ଡାଲି ତାଙ୍କୁ ଗୋଳେଇକିନି ତାଙ୍କ ହାତରେ ଗୋଟେ ଗୁଡ଼ା ଦେଲି, ସେ ପଳେଇଲେ। ମୁଁ ତାପରେ ଅର୍ଣ୍ଣ ବାହାର କଲି, ବାବୁଙ୍କଠୁ କହିଲି ଟିକେ କ୍ଷୀରି ଆଣିନଥାନ୍ତ ଖାଇଥାନ୍ତେ। ନା କ୍ଷୀରି କ'ଣ ଏଇନେ ମିଳୁଛି? ଆଉ ପହିଲି ଭୋଗ ବେଳେ କ୍ଷୀରି ସିନା ମିଳେ। ତାପରେ ଅର୍ଣ୍ଣ ବାହାର କରିକି ଆମେ ଦୁଇ ଚାରି ଗୁଣ୍ଡା ଖାଇଛୁ। ସେ ଇସ୍କନ୍ ବାବା ଫେରେ ଆସିଲେ, ଆସିକି କହିଲେ ଯେ ମେ ଆପକେ ଲିଏ ଥୋଡ଼ା ସା କ୍ଷୀର ଲାୟା ହୁଁ। ମୁଁ ହେଠୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି, ମୋର କ୍ଷୀରି ଖାଇବାରେ ବହୁତ ମନ ଥିଲା। ସେ ଦୁଇ ହାତରେ ଦୁଇ ଓଳିରେ କ୍ଷୀରି ଆଣିଥିଲେ, ଥୋଇଲେ। ବାବୁ କହିଲେ କିଏ କହୁଛି ଜଗନ୍ନାଥଙ୍କର କାନ ନାହିଁ ବୋଲି? ତାଙ୍କୁ ଜଗନ୍ନାଥଙ୍କୁ ବି ତ କ୍ଷୀରି ଖାଇବା। କେଉଁ ରୂପରେ ଆସିକିରି ଗୋଟେ କଥା ମନମନ୍ସା ପୂରଣ କରିଦେଲେ? ବାସ୍ ବାସ୍, ବହୁତ ଉପରେ ମୋତେ ଡାକନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଏ, ତାଙ୍କୁ ପାଏ ସତସଙ୍ଗରେ ବସି। ସେ ମଠା ପିନ୍ଧିକିରି ମୋ 17-18 ବର୍ଷ ପିଲା ମୋତେ ଗୁଣୁଗୁଣୁ ହେଇ ଡାକୁଛନ୍ତି, ଆସେ ତୁ, ମୋର ଭୋଗ ବସିଛି, ମୁଁ ଖୋଲିଗଲାଣି କବାଟ। ମୁଁ ସମିତିକି ପଚାରୁଛି କବାଟ ଖୋଲିବ କେ ତଳକୁ, ସେ ଆମର ଭୋଗ ବସିବ, ଆଉ ତୁ ମୋତେ ଦେଖିପାରିବୁନୁ, ଆସେ। ଏଇ ଭାଷାରେ ସେ ଗୁଣୁଗୁଣି କହୁଛନ୍ତି, ମୁଁ ବୁଝିପାରୁଛି। ମୁଁ ନ ଆସିଲି, ମୋତେ ଦୌଡ଼େଇକିରି ନେଲେ, ନେଲେ ସାଙ୍ଗ ହୋଇକି ଗଲୁ, ସେମ୍ ସେ ଗୁଣୁଗୁଣିକିରି କହୁଛନ୍ତି। ସେ କେଉଁପଟେ ଗଲେ ମୁଁ ଆଉ ପାଇଲିନି, ତାଙ୍କୁ ବହୁତ ଖୋଜିଲି। ମୁଁ ଯାଇନି ଜଗନ୍ନାଥ, ମୁଁ ବହୁତ ଖୋଜିଲି, ସେଇଆ ହେଲା ବି ଯାହା ସେ କହିଥିଲେ ସେଇଆ ହେଲା। ବହୁତ ଖୋଜିଲି, ଯଦି ନ ପାଇଲି ବହୁତ କାନ୍ଦିଲି, କାନ୍ଦି କାନ୍ଦିକିରି ଘରକୁ ରାତି 2ଟାରୁ ଆସିଥିଲି, ଘରକୁ ଦିନ 10ଟା ବେଳକୁ ମୁଁ ଲାଗେ ଘରକୁ ଯିବିନି, ବହୁତ କାନ୍ଦିଲି, କାନ୍ଦି କାନ୍ଦିକିରି ଘରକୁ ଦିନ 10ଟା ବେଳକୁ ଗଲି। ଆଉ ତ କ'ଣ କହିବି ଜଗନ୍ନାଥଙ୍କ କଥା, କେଉଁ କାମ ମୋର ନ କରିଦିଅନ୍ତି ବୋଲି ନାହିଁ। ଯିଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଛି ସିଏ ହିଁ ଜାଣିଛି ମହାପ୍ରଭୁଙ୍କର ଅଲୌକିକତା। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଇଏ ଗୋଟେ ଭକ୍ତଙ୍କ ମନରେ ଯେଉଁ ଭାବନା ରହିଛି ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବୁ ସକାଳୁ ସକାଳୁ, ମହାପ୍ରଭୁଙ୍କୁ ଦର୍ଶନ କଲେ ଦିନଟି ଅତ୍ୟନ୍ତ ଶୁଭଙ୍କର ହୋଇଥାଏ, ସେ ତାହାକୁ ବିଶ୍ୱାସ କରିକି ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ମହାପ୍ରଭୁଙ୍କୁ ଟିକିଏ ଚର୍ମଚକ୍ଷୁରେ ଦର୍ଶନ କରିବା। ଆହୁରି ମଧ୍ୟ ଆମେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। ହଁ, କେଉଁଠୁ ଆସିଛନ୍ତି ଆପଣ? ଗୋଟେ ଚାରିଦ୍ୱାର ଯେତେବେଳେ ଖୋଲା ରହୁଥିଲା ବୋଧ ହୁଏ ଏ ଲାଇନ୍ ନଥିଲା, ଚାରିଦ୍ୱାର ବନ୍ଦ ରହିଲ ଟିକେ ଅସୁବିଧା ହେଉଛି। 5 ବର୍ଷ ଖୋଲା ହେଲା, ନହେଲେ ଆମେ ସେପଟେ ଯାଉଥିଲୁ, ଆମେ 12-13 ବର୍ଷ ରାତିରୁ ଆସୁଥିଲୁ, ଏମିତି ନଥିଲା, ବହୁତ ସୁବିଧାରେ ଯାଉଥିଲୁ, ଏବେ ଟିକେ ଅସୁବିଧା ହେଉଛି, ଆମେ ଟିକେ ପଡ଼ୁଛୁ ଆଉ। କେତେ ଖୁସି ଲାଗେ ଯେତେବେଳେ ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କର, ଦିନଟା କେମିତି କଟେ? ବହୁତ ବଢ଼ିଆ କଟେ, ଯେଉଁ ନ ଆସେ ସେଟା ଦିନରେ ମୋଟର କଟିବନି, ପ୍ରଭୁ ସବୁବେଳେ କେମିତି ନେଇକି ଆସିଲୁ, ପୁରା ଘଡ଼ ବର୍ଷା ସହ ଯାହା ହେଲେ ବି ସେ ଆସୁ। ପ୍ରମୁଖର ଏହା ରାତିରେ ଦେହ ଖରାପ ସକାଳଟା ଭଲ ଲାଗିବ, ସେମାନେ ଆସୁ ଏମିତି ସବୁବେଳେ ପ୍ରଭୁ ଆଣନ୍ତି, ଆମେ ଆସୁ, ତାଙ୍କ ଇଚ୍ଛା ନହେଲେ ହେବନି। ବହୁତ ଇଚ୍ଛା ଥିଲା, ଆମେ କାଲି ମାନେ ଟିକେ ଲେଟ୍ ହେଇଗଲା ଆସିଲା ବେଳକୁ, କାହିଁକି ଦର୍ଶନ କରିପାରିଲୁନି, ସମସ୍ତେ ଆସିଥିଲୁ ବହୁତ ଭିଡ଼ ଯୋଗୁଁରୁ ଦର୍ଶନ କରିପାରିଲୁନି, ସେଇଥିପାଇଁ ଆମେ ଆଜି ସକାଳୁ ଗୋଟାଏ ବେଳୁ ଆସିକି ଅପେକ୍ଷା କରିଛୁ ଏଠି। ଲାଇନ୍ରେ ଠିଆ ହେଇଛନ୍ତି, ଟିକେ ପାଦ କଷ୍ଟ ହେଉଛି ନା, କଷ୍ଟ ଭିତରେ ମଧ୍ୟ ଖୁସି ଅଛି? ବହୁତ ଖୁସି ଅଛି, ବହୁତ ଖୁସି ଅଛି, ଦର୍ଶନ ପାଇଁ ଆମେ ବହୁତ ଖୁସି ଅଛି। କ'ଣ ଦର୍ଶନ କଲେ କେତେ ଶୁଭ ହେବ ଦିନଟା ସକାଳୁ ସକାଳୁ? ବହୁତ ଶୁଭମୟ ହେବ ବୋଲି ଆମେ ଭାବୁଛୁ ଆଉ, ସେଟା ଆମେ ପ୍ରତିଜ୍ଞା ନେବା। ଆଉ କେଉଁଠୁ ଆସିଛନ୍ତି ଆପଣ? ସୋନପୁରରୁ ଆସିଛୁ। ହଁ, କେତେ ଇଚ୍ଛା ହେଲାଣି, କାରଣ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଦର୍ଶନ? ବହୁତ ଇଚ୍ଛା, ଶୀଘ୍ର କେମିତି ଦର୍ଶନ କରିବୁ ବୋଲି ପ୍ରଭୁଙ୍କୁ ବହୁତ ଇଚ୍ଛା, ଆସିଛୁ 2-3 ଥର ଆସିଛୁ। ସେତେବେଳେ ଆପଣ ଆସୁଥିଲେ ଆଉ ଏବେର କ'ଣ ପାର୍ଥକ୍ୟ ଦେଖୁଛନ୍ତି? ଆଜି ହେଉଛି ବ୍ରହ୍ମ ମୁହୂର୍ତ୍ତରୁ ଦର୍ଶନ କରିବାର ଲାଗି ବହୁତ ଇଚ୍ଛା, ରାତି 1ଟାରୁ ଆସିଲୁଣୁ, କିନ୍ତୁ ବସିବା ଭିତରେ ଭିଡ଼ ଭିତରେ ବି ପ୍ରଭୁଙ୍କ ନାମ ନେଇକରି ବହୁତ ଖୁସି ଲାଗୁଛି, ଇଚ୍ଛା ହେଉଛି କେତେବେଳେ ଦର୍ଶନ ମିଳିବ ପ୍ରଭୁଙ୍କର ବୋଲିକରି।